ମୋ କବିତା ଶୀର୍ଷକ ଆତ୍ମଜୀବନୀ। ତା ଶରୀରର ଶବ୍ଦ ଓ ଶବ୍ଦାଂଶ, ବାକ୍ୟ ଓ ବାକ୍ୟାଂଶ ଯାହାକୁ କେହି ଅନୁଭବୀ ବୁଡ଼ାଳି ସାଜି ମାପିପାରିବ ତା ହୃଦୟର ଗଭୀରତା। ତା ଶରୀରର ଶବ୍ଦ ଓ ଶବ୍ଦାଂଶ, ବାକ୍ୟ ଓ ବାକ୍ୟାଂଶ ଯାହାକୁ କେହି ଅନୁଭବୀ ବୁଡ଼ାଳି ସାଜି ମାପିପାରିବ ତା ହୃଦୟର ଗଭୀରତା। ସେ ମୋ ଜୀବନର ପ୍ରତିଛବି। ସେ ମୋ ଜୀବନର ପ୍ରତିଛବି, ଯିଏ ଯାଏନି ମୋର ସାଥେ ମଶାଣି ଭୂଇଁକୁ ଭସ୍ମୀଭୂତ ହେବା ପାଇଁ ତା ପଞ୍ଚଭୂତର ଶରୀରକୁ ନେଇ। ହେଲେ ସେ ମୋ ଆତ୍ମୀୟ। ଆଉ ତ ଆତ୍ମୀୟପଣରେ ସେ କେବେ ଝରାଏନି ଲୁହ କିମ୍ବା ଘଣ୍ଟା ଘଣ୍ଟା ବସି ଅପେକ୍ଷା କରେନି ଶ୍ମଶାନ ଘାଟରେ ମୋ ଫେରିବା ବାଟକୁ ଚାହିଁ। ସେ ମୋ ଆତ୍ମୀୟ ବୋଲି ତ ତା ଜାଣିବାରେ ମୋର ମୃତ୍ୟୁ ନାହିଁ, ଆଉ ତାର ବି ଆମେ ଦୁହେଁ ଗୋଟିଏ ଆତ୍ମାର ଦୁଇ ନାଇ। ସେ ମୋ ଆତ୍ମୀୟ ବୋଲି ତ ତା ଜାଣିବାରେ ମୋର ମୃତ୍ୟୁ ନାହିଁ, ଆଉ ତାର ବି ଆମେ ଦୁହେଁ ଗୋଟିଏ ଆତ୍ମାର ଦୁଇ ନାଇ। କିଏ କାହାକୁ ଅବା କେମିତି ବୁଝିଛି, ହେଲେ ମୁଁ ତାକୁ ଠିକ୍ ବୁଝିଛି। କିଏ କାହାକୁ ଅବା କେମିତି ବୁଝିଛି, ହେଲେ ମୁଁ ତାକୁ ଠିକ୍ ବୁଝିଛି। ଜୀବନର ସବୁତକ ସଫଳତା ଓ ବିଫଳତାକୁ ମୋ ହାରିବା ପଣରେ, ମୋ କାନ୍ଦିବା ପଣରେ ଲୁହ କରି ଗଚ୍ଛିତ କରିଛି। କେତେ ମୁଁ ଜିତିଛି ଅବା କେତେ ମୁଁ ହାରିଛି, ମୁଁ ନିରୁପାୟ ଉତ୍ତର ଦେବାକୁ। କେତେ ମୁଁ ଜିତିଛି ଅବା କେତେ ମୁଁ ହାରିଛି, ମୁଁ ନିରୁପାୟ ଉତ୍ତର ଦେବାକୁ, କି କେବେ ଦେଇ ବି ପାରିବି ନାହିଁ। ହେଲେ ମୋ ବିଶ୍ୱାସ ଅଛି, ଛାତି ଚିରି ଉତ୍ତର ସେ ଦେବ ମୂକ ସାକ୍ଷୀ ହେଇ। ଛାତି ଚିରି ଉତ୍ତର ସେ ଦେବ ମୂକ ସାକ୍ଷୀ ହେଇ, ମୂକ ସାକ୍ଷୀ ହୋଇ। ଧନ୍ୟବାଦ।